ବନ୍ଧୁମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ନାରଦ ମହର୍ଷି କ'ଣ କରନ୍ତି? ନାରାୟଣ ନାରାୟଣ ଜପ କରି ସେ ବୈକୁଣ୍ଠପୁରକୁ ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଫେରି ଆସନ୍ତି। ସେ ଫେରି ଆସିଲା ପରେ ମାତା ଲକ୍ଷ୍ମୀ କ'ଣ କରନ୍ତି? ସେ ଜାଗାକୁ ଗଙ୍ଗା ପାଣି ଛିଞ୍ଚନ୍ତି, ଗୋବର ପାଣିରେ ଲିପନ୍ତି ସିଏ। ବିଷ୍ଣୁ ପଚାରିଲେ, "ଲକ୍ଷ୍ମୀ, କାହିଁକି ତୁମେ ଏମିତି କରୁଛ?" ଲକ୍ଷ୍ମୀ କହିଲେ, "ପ୍ରଭୁ, ଆପଣଙ୍କୁ ଜଣା ନାହିଁ? ଇଏ ନାରଦ ପରା ଗୁରୁ କରି ନାହିଁ, ତା କାୟା ଅପବିତ୍ର। ସେ ଯେଉଁ ସ୍ଥାନକୁ ଯାଉଛି, ସେ ସ୍ଥାନ ଅପବିତ୍ର ହେଇଯାଉଛି।" ତହିଁ ପରଦିନ ନାରଦକୁ କହିଲେ କୃଷ୍ଣ ଭଗବାନ, "ନାରଦ, ତମେ ଆଉ ବୈକୁଣ୍ଠପୁରକୁ ଆସିବ ନାହିଁ। ତମ ପାଇଁ ଲକ୍ଷ୍ମୀଙ୍କର ପ୍ରତିଦିନ ଗୋଟେ କାମ ଜୁଟି ଯାଉଛି। ତମେ ଆଉ କାଲିଠାରୁ ଆସିବ ନାହିଁ।" "ପ୍ରଭୁ, ମୋର ଅପରାଧ କ'ଣ?" ବିଷ୍ଣୁ କହିଲେ, "ତମେ ଗୁରୁ କରିନାହଁ ଆଜି ଯାଏ। କାଲି ପ୍ରଭାତରେ ଯାହାକୁ ସର୍ବପ୍ରଥମେ ଦେଖିବ, ତମେ ତାଙ୍କୁ ଗୁରୁ କରି ଫେରି ଆସିବ।" ଏ କଥା ଶୁଣି ସାରିଲା ପରେ ସାଙ୍ଗେ ସାଙ୍ଗେ ନାରଦ ମହର୍ଷି କ'ଣ କଲେ ନା ମର୍ତ୍ତପୁରକୁ ବାହାରି ପଡ଼ିଲେ। ମର୍ତ୍ତପୁରରେ ସମୁଦ୍ର କୂଳରେ ଯାଇ ପହଞ୍ଚିଗଲେ। ସମୁଦ୍ର କୂଳରେ ପହଞ୍ଚିଗଲେ, ସେଠାରେ ଅପେକ୍ଷା କରିଥାନ୍ତି କାହାକୁ ପ୍ରଥମେ ଦର୍ଶନ କରିବେ ଏବଂ ତାଙ୍କୁ ଗୁରୁ କରି ଫେରି ଆସିବେ। ପ୍ରଭାତ ସମୟ, ଜଣେ କେଉଟ କାନ୍ଧରେ ଜାଲ ପକାଇ ସମୁଦ୍ରକୁ ମାଛ ଧରିବାକୁ ଯାଉଛି। ତାଙ୍କ ପାଦ ତଳେ ଯାଇ ନାରଦ ମହର୍ଷି ପଡ଼ିଗଲେ ଏବଂ ତାଙ୍କୁ ଗୁରୁ କରି ଫେରି ଆସିଲେ। ପୁଣି ବୈକୁଣ୍ଠପୁରକୁ ଖୁସି ମନରେ ଗଲେ। କହିଲେ, "ପ୍ରଭୁ, ମୁଁ ଆଜି ଗୁରୁ କରି ଫେରି ଆସିଛି, ମୋ କାୟା ଆଉ ଅପବିତ୍ର ନାହିଁ।" ଗୁରୁ ମିଳିଲେ ମୋତେ ସତ, କିନ୍ତୁ କ'ଣ କହିବେ ଆଜ୍ଞା, ମୋ କପାଳରେ ଜଣେ ଜାଲିଆ ଗୁରୁ ଜୁଟିଗଲେ। ସାଙ୍ଗେ ସାଙ୍ଗେ ବିଷ୍ଣୁ ରାଗିଗଲେ। କହିଲେ, "ମୂର୍ଖ ପାଷାଣ୍ଡ, କ'ଣ କହିଲୁ ଜାଲିଆ ଗୁରୁ? ଆରେ, ଗୁରୁ କିଏ ଜାଣିଛୁ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯାହାଙ୍କ ଭିତରେ ଅଛନ୍ତି, ସେ ହେଲେ ଗୁରୁ। ତୁ ତାଙ୍କୁ ଅପମାନ କରିଛୁ। ମୁଁ ତୋତେ ଅଭିଶାପ ଦଉଛି, ଯା, 84 ଲକ୍ଷ ଯୋନିରେ ଭ୍ରମଣ କରିସାରିଲା ପରେ ତୁ ଯାଇ ମୁକ୍ତି ପାଇବୁ।" ପାଦ ତଳେ ପଡ଼ିଗଲେ ନାରଦ ମହର୍ଷି, କାନ୍ଦି ପକେଇଲେ। କହିଲେ, "ପ୍ରଭୁ, ମୋତେ ରକ୍ଷା କରନ୍ତୁ।" କହିଲେ, "ନା, ମୋ ପାଖରେ ରକ୍ଷା କରିବାର କିଛି ବି ବାଟ ନାହିଁ। ସେଇ ଗୁରୁଙ୍କ ପାଖକୁ ଯା, ସେ ହିଁ ତୋତେ ଚାହିଁଲେ ରକ୍ଷା କରିପାରିବେ।" ତହିଁ ପରଦିନ ପ୍ରଭାତରେ ସମୁଦ୍ର କୂଳରେ ଅପେକ୍ଷା କରିଥାନ୍ତି। ସେଇ କେଉଟ ଜାଲ ଧରି ମାଛ ଧରିବାକୁ ଆସୁଥାଏ। ତାଙ୍କ ପାଦ ତଳେ ପଡ଼ିଯାଇ ସମସ୍ତ କଥା ତାଙ୍କୁ ଜଣାଇଲେ। ହସିଲେ କେଉଟ ଗୁରୁ, ହସିଲେ। କହିଲେ, "ଏଇ ସାମାନ୍ୟ କଥା ପାଇଁ ନାରଦ, ତମେ ମନ ଦୁଃଖ କରୁଛ? 84 ଲକ୍ଷ ଯୋନିରେ ଭ୍ରମଣ କରିବା ପାଇଁ ଅଭିଶାପ ପାଇଛ ତ? 84 ଲକ୍ଷ ଯୋନି ଏଇ ସମୁଦ୍ର ବାଲିରେ ତୁମେ ତାର ଚିତ୍ର ଆଙ୍କି ଦିଅ।" ତାଙ୍କ କଥା ମାନି ଗୁଟି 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 84 ଲକ୍ଷ ଯୋନିର ଚିତ୍ର ଆଙ୍କିଲେ ନାରଦ ମହର୍ଷି। କହିଲେ, "ଏମୁଣ୍ଡରୁ ସେମୁଣ୍ଡ ଯା, ଗଡ଼ି ଚାଲିଯା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।" ଏଇ କଥା କହି ନାରଦ ମହର୍ଷି ଏମୁଣ୍ଡରୁ ସେମୁଣ୍ଡ ଗଡ଼ିଗଲେ, ମୁକ୍ତି ପାଇଗଲେ ଆଜ୍ଞା। ତ ବନ୍ଧୁମାନେ, ଗୁରୁ, ଅନ୍ଧାରରୁ ଯିଏ ଆଲୋକର ବାଟ ଦେଖେଇଥାନ୍ତି, ସିଏ ହେଲେ ଗୁରୁ। ଯଦି ଏ କଥାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।